କଥା ଅତୀତର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଗୋଟେ ଭୟ ଆଉ ଭୟଙ୍କରର କାହାଣୀ। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଥର ଭାବିକି ଦେଖ, ଯଦି ତୁମେ ଏକୁଟିଆ ଗୋଟେ ନୂଆ ସହରରେ ଆଉ ନୂଆ ଘର ଭଡ଼ା ନେଇ ରହୁଛ, ଆଉ ସେହି ଘରର ପ୍ରଥମ ଦିନ ରହିବାର ପ୍ରଥମ ରାତିରେ ଯଦି ତୁମକୁ କେହି କାନ୍ଦିବାର ଶବ୍ଦ ଆଉ କବାଟ ଅଟୋମେଟିକ୍ ଖୋଲିବାର ଶବ୍ଦ କି ଶୋଇଥିବା ବେଳେ କାନ ପାଖରେ କିଏ ଗୋଟେ କ'ଣ କହିଲା ପରି ଶୁଭିବ, ତାହେଲେ କ'ଣ କରିବେ? ସେଇଭଳିଆ କାହାଣୀ ନେଇକି ମୁଁ ଆସିଛି ଆଜି। ଆପଣଙ୍କୁ ଶେଷ ଯାଏଁ ଶୁଣାଇବି। ଆପଣମାନେ କାହାଣୀଟାକୁ ଶେଷ ଯାଏଁ ଶୁଣନ୍ତୁ, ଆଉ ଯଦି କାହାଣୀଟି ଭଲ ଲାଗିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭଲ ଭଲ କାହାଣୀ ଯେତେବେଳେ ଆସିବ, ଆପଣମାନେ ପ୍ରଥମେ ଶୁଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ରାହୁଲ। ରାହୁଲ ଗୋଟେ ଗରିବ ଘରର ପିଲା। ଫ୍ୟାମିଲି କହିଲେ ତିନି ଜଣ, ବାପା, ମା ଆଉ ରାହୁଲ, ତିନି ଜଣ। ତାପରେ ତା ପାଖେ ଏତେ ଟଙ୍କା ନଥିଲା ଯେ ସେ ସହରକୁ ଯାଇ ପାଠ ପଢ଼ିବ। ଗରିବ ଘର ପିଲା, ବାପା ଯେତିକି କାମ କରନ୍ତି ସେଇଥିରେ ଘର ବି ଚଳିବ, ତାପରେ ରାହୁଲ ପାଠ ବି ପଢ଼ିବ। ଆଉ ରାହୁଲ ବି କୌଣସି ଇନକମ୍ ନଥିଲା ତା'ର। ସେଥିପାଇଁ ସେ ସହରକୁ ଯିବ, ପାଠ ପଢ଼ିବ, ଆଉ ପାଠ ପଢ଼ି ଭଲ ଜବ୍ କରି ତା ଯେଉଁ ଗରିବଟା ଅଛି, ସେ ଗରିବ ହଟେଇବା ପାଇଁ ସେ ସବୁବେଳେ ସ୍ୱପ୍ନ ଦେଖୁଥାଏ। ନା, ସେଇ ଗାଁରେ ଜଣେ ଲୋକ ସହରରେ ରହିକି ଗୋଟେ କମ୍ପାନୀରେ କାମ କରୁଛି ଆଉ ସିଙ୍ଗଲ ରୁମ୍ ଭଡ଼ା ନେଇ ରହୁଥାଏ। ରାହୁଲର ବାପା ଯାଇ ସେ ଲୋକ ସହିତ କଥାବାର୍ତ୍ତା କରି କହିଲା ଯେ ତା ପୁଅକୁ କିଛି ଦିନ ସେଠି ରହିକି ପାଠ ପଢ଼ିବା ପାଇଁ ଆଡ଼ଜଷ୍ଟ କରି। ତାପରେ ସେ ଲୋକ ବି ରାଜି ହେଇକି କହିଲା, "ହଉ ଠିକ୍ ଅଛି, ଆସି କିଛି ଦିନ ରହ।" ତାପରେ ରାହୁଲ ତା ସହିତ ରହି ସହରରେ ପାଠ ପଢ଼ୁଥାଏ। ଏମିତି କିଛି ଦିନ ଚାଲିଗଲା। ସେ ଏମିତି ପାଠ ପଢ଼ୁଥାଏ କଲେଜରେ। ତଥାପି ବର୍ଷେ ପାଖାପାଖି ମୁଁ ପଢ଼ି ସାରିଥାଏ। ତାପରେ ହଠାତ୍ ସେହି ଯେଉଁ ଲୋକ ସହିତ ରହୁଥିଲା, ସେ ଲୋକର ହଠାତ୍ ବାହାଘର ହେଲା। ତା ବାହାଘର ପରେ ସେ ତା ସ୍ତ୍ରୀ ସହିତ ଆସି ସେଇ ରୁମ୍ରେ ରହିବାକୁ, ଆଉ ସେଠି ରାହୁଲ ରହିବା ସମ୍ଭବ ନଥିଲା। ତାପରେ ସେଇ ଲୋକଟି ମଧ୍ୟ ରାହୁଲକୁ କହୁଥାଏ ଯେ, "ରାହୁଲ, ମୁଁ ଏକୁଟିଆ ଥିଲି, ମୁଁ ଆଡ଼ଜଷ୍ଟ କରିଦେଉଥିଲି, ତୋର ମୋର ରହିଯାଉଥିଲି। କିନ୍ତୁ ଏବେ ମୋର ଫ୍ୟାମିଲି ହେଲା, ପାଖରେ ସ୍ତ୍ରୀ ଆସିଲା, ରହିଲୁ, ଆଉ ତୁ ଜାଣିଛୁ ଗୋଟିଏ ରୁମ୍, ସିଙ୍ଗଲ ରୁମ୍ ଘର ନେଇଛି, କେମିତି ରହିବି?" ସେଇଥିପାଇଁ ସେ ରାହୁଲ କହିଲେ, "ତୁ ଏ ସହରରେ ବହୁତ ଘର ଭଡ଼ା ଅଛି, ତୁ ଗୋଟେ ଭଲ ଘର ଭଡ଼ା କମ୍ ରେଟ୍ରେ ବୁଝିକି।" ଆଉ ରାହୁଲ ଗୋଟିଏ ଦିନରେ ସେ ଘର ଭଡ଼ା କେମିତି ବି ଖୋଜିବ, ସେ ସେ ଚିନ୍ତାରେ ଥିଲା। ଆଉ ପାଖରେ ଇନକମ୍ ନଥିବାରୁ ସେ ଅଧିକା ଦାମରେ ଘର ଭଡ଼ା ନେଇ ରହିପାରିବନି। ସେଥିପାଇଁ ସେ ତା ସବୁ ସାଙ୍ଗସାଥିମାନଙ୍କୁ ପଚାରୁଥାଏ, ଆଉ କିଛି ସାଙ୍ଗସାଥିଙ୍କୁ ଧରିକି ଘର ଭଡ଼ା ଖୋଜୁଥାଏ। ଭଗବାନଙ୍କ ଦୟାରୁ ତାକୁ ଗୋଟେ ଘର ମଧ୍ୟ ମିଳିଗଲା। ସେ ରାସ୍ତା ସାଇଡ଼ରେ ଥାଏ ଗୋଟେ ବିଲ୍ଡିଂଟେ। ହେଲେ ସେ ବିଲ୍ଡିଂଟା ଥିଲା ବହୁତ ପୁରୁଣା ବିଲ୍ଡିଂ, କାନ୍ଥ ମଧ୍ୟ ଫାଟି ଯାଇଥିଲା, ଆଉ ସେ ଘରର କିଛି କରେଣ୍ଟ ପ୍ରୋବ୍ଲେମ୍ ବି ଥିଲା, ଆଉ ଯେଉଁ ମେନ୍ ଗେଟ୍ ଥିଲା, ସେ ମେନ୍ ଗେଟ୍ ସାମ୍ନାରେ ବି ଅନ୍ଧାର ଥିଲା। ଏସବୁ ଦେଖି ମଧ୍ୟ ସେ କମ୍ ଭଡ଼ା ଯୋଗୁଁ ରାହୁଲ ରାଜି ହେଇଥିଲା, କାହିଁକିନା ବାପା ଯେତିକି ପଇସା ପଠାନ୍ତି, ସେ ସେଇଥିରେ ପାଠ ପଢ଼ିବ, ଖାଇବ ଆଉ ଘର ଭଡ଼ା ଦେବ, ଏଇଟା ସମ୍ଭବ ନଥିଲା। ତେଣୁ ଶସ୍ତାରେ ମିଳୁଛି ଘର ଭଡ଼ା, ସେଇଥିପାଇଁ ସେ ଘର ମାଲିକକୁ କହିଲା, "ହଉ ଠିକ୍ ଅଛି, ମୁଁ ରହିବାକୁ ରାଜି ଅଛି।" ଆଉ ଘର ମାଲିକ କହିବା ଅନୁସାରେ ସେ 3 ମାସର ଘର ଭଡ଼ା ଆଗୁଆ ଦେବାକୁ ପଡ଼ିଥିଲା, ନହେଲେ ସେ ଘର ଭଡ଼ା ଦେବନି ବୋଲି ମନା କରିଥିଲା। ବାପା ଯେଉଁ ପଇସା ପଠାଇଥିଲେ, ରାହୁଲ ସବୁଯାକ ପଇସା ସେ ଘର ଭଡ଼ାକୁ ଦେଇ ସାରିଥିଲା, କାହିଁକିନା 3 ମାସର ଭଡ଼ା ତାକୁ ଦେବାକୁ ପଡ଼ିଥିଲା। ଘର ଭଡ଼ା ନେଲା, ଘର ଦିନରେ ସବୁ ଘର ଘର ସଫାସୁତୁରା କଲା, ସବୁ କ୍ଲିନ୍ କରିକି ସେହି ଦିନର ପ୍ରଥମ ରାତିରେ ରାହୁଲ କିଛି ସମୟ ରାତିରେ ସେ ପାଠ ପଢ଼ିବ ବୋଲି ଭାବିକି ପାଠ ପଢ଼ୁଥାଏ। ତା ରୁମ୍ରେ ଫ୍ୟାନ୍ ନଥିବାରୁ ସେ ତା ରୁମ୍ର କବାଟଟିକୁ ଖୋଲା ରଖିଥାଏ, ଆଉ ରୁମ୍ର କବାଟର ସିଧାରେ ତାର ମେନ୍ ଗେଟ୍ର କବାଟ ଥାଏ। ମଝିରେ ଥାଏ ଗୋଟେ ହଲ୍ ଟାଇପ୍ର, ଆଉ ସେ ହଲ୍ଟା ଥିଲା ପୁରା ଅନ୍ଧାର। ମେନ୍ ଗେଟ୍ଟା ବି ଖରାପ ଥିଲା, କାହିଁକିନା ତା'ର ଲକ୍ ନଥିଲା। ରାହୁଲ ମେନ୍ ଗେଟ୍ଟାକୁ ଆଉଜେଇ ଦେଇକି ଆସି ତା ରୁମ୍ କବାଟଟି ଖୋଲି ଦେଇକି ପାଠ ପଢ଼ୁଥାଏ। ତାପରେ ଏମିତି କିଛି ସମୟ ପଢ଼ିଲା ପରେ ହଠାତ୍ ସେ ସାଇଡ଼ରୁ ଦେଖିବାକୁ ପାଇଲା ଯେ ତା ମେନ୍ ଗେଟ୍ଟା ଅଟୋମେଟିକ୍ ଏମିତି ଖୋଲିବା ଲାଗିଲା। ସେ ଦେଖିଲା, ଆରେ, ମେନ୍ ଗେଟ୍ଟା କ'ଣ ଖୋଲି ଯାଇଛି? ତାପରେ ସେ ଯାଇ ମେନ୍ ଗେଟ୍ଟା ଦେଇଦେଲା। ସେ ଭାବିଲା କାଳେ ପବନରେ ଖୋଲି ଯାଇଥିବ। ମେନ୍ ଗେଟ୍ଟା ଦେଇ ଦେଇକି ତାର ଯେହେତୁ ଲକ୍ଟି ନଥିଲା, ତା ସାଇଡ଼କୁ କବାଟ ଦେଇଦେଇ କବାଟକୁ ଆଉଜେଇକି ଗୋଟେ ଚେୟାରଟେ ରଖି ଚେୟାରଟି ଆଉଜେଇ ଦେଇକି ଆସିଲା। ପୁଣି ଥରେ ପାଠ ପଢ଼ୁଥାଏ, କିନ୍ତୁ ସେ ମେନ୍ ଗେଟ୍ ପାଖରେ କୌଣସି ବି ପବନ ନଥିଲା। ସେ ଯାଇକି ପୁଣି ପାଠ ପଢ଼ିବା ସମୟରେ ହଠାତ୍ ସେ ମେନ୍ ଗେଟ୍ରୁ ଆଉଜେଇଥିବା ଚେୟାର ସହିତ ଅଟୋମେଟିକ୍ ଚେୟାରର ଖସିବା ଖସିବା ସାଉଣ୍ଡ। ସେ ପୁଣି ପାଠ ପଢ଼ାରୁ ଅଧା ଛାଡ଼ି ଦେଖିଲା, ଆରେ, ଚେୟାରଟା ବି ଚେୟାର ଆଉଜେଇଲା ପରେ ବି ଖସିଗଲା। ତାପରେ ସେ ମୋବାଇଲ ଟର୍ଚ୍ଚଟି ମାରିକି ସେଠୁ ଗଲା। ଦେଖିଲା କାଳେ ବାହାରେ କିଏ ଥିବ, କ'ଣ କରୁଥିବ। ସେଠୁ ଯାଇ ବାହାର ଚାରିଆଡ଼େ ଟର୍ଚ୍ଚ ମାରିକି ଦେଖିଲା, କୌଣସି ବି କେହି ବି ଲୋକ ନଥିଲେ। ତାପରେ ହଠାତ୍ ସେ ଟର୍ଚ୍ଚ ମାରୁଥାଏ, ଦେଖିଲା ସେ କାନ୍ଥ ସାଇଡ଼୍ରେ, ତାର ଯେଉଁ ବାହାର ପଟ କାନ୍ଥ ଉପରେ କୌଣସି ଗୋଟେ ଛାୟା, ଛାଇ ଟାଇପ୍ର ଗୋଟେ, ମଣିଷ ଛାଇ ଟାଇପ୍ର ଗୋଟେ ଚାଲ। ତାପରେ ଦେଖି ସାଙ୍ଗେ ସାଙ୍ଗେ ସେ ପୁରା ପାନିକ୍ ହେଇକି ଡରିଯାଇଛି। ତାପରେ ସେ ଛାଇଟା ସାଙ୍ଗେ ସାଙ୍ଗେ ଅଦୃଶ୍ୟ ହେଇଯାଉଥାଏ। ଆଉ ସେ ଦେଖିଲା ବିଲ୍ଡିଂ କାନ୍ଥରେ ଗୋଟେ ଛାୟା ଧୀରେ ଧୀରେ ଯାଉଛି ଆଉ ଯାଇକି ହଠାତ୍ ଗୋଟେ ଜାଗାରେ ସେ ଅଦୃଶ୍ୟ ହେଇଗଲା। ସେତେବେଳକୁ ରାହୁଲର ହାର୍ଟ ବିଟ୍ ପୁରା ବଢ଼ିଯାଇଥିଲା ଆଉ ଭୟରେ ମଧ୍ୟ ସେ ଥରୁଥାଏ। ଯେମିତି ସେମିତି ସେଠାରୁ ଆସିକି କବାଟଟାକୁ ଆଉଜି ଦେଇକି, ତା ରୁମ୍ର କବାଟ ଦେଇ ଦେଇ ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ସେଦିନ ରାତିରେ ତ ଯେମିତି ସେମିତି କଟିଗଲା। ତାପରେ ତା ପରଦିନ ସକାଳୁ ସେ ଭାବିଲା ଯେ ପ୍ରଥମ ଟାଇମ୍ ଏମିତିଆ ଗୋଟେ ମାନେ ଭୂତ କୋଠି ଭଳିଆ ଦେଖାଯାଉଥିବା ଘରେ ଭଡ଼ା ନେଇଛି, ସେଥିପାଇଁ ଏମିତି ଲାଗୁଛି। ତେଣୁ ସେ ସେ କଥାକୁ ଗୁରୁତ୍ୱ ନ ଦେଇକି ତାର କଲେଜ ଗଲା, ପାଠ ପଢ଼ା କଲା, ପୁଣି ଆସିଲା। ଯେଉଁଦିନ ତା ପରଦିନ ରାତିରେ ସେ ମଧ୍ୟ ଲେଟ୍ ନାଇଟ୍ ଯାଏ ନ ପଢ଼ି, ଏମିତି ସବୁ ଘଟଣା କାଳେ ଘଟିବ ପୁଣି ଲାଗିବ, ସେଥିପାଇଁ ସେ ଆଉ ପାଠ ପଢ଼ା ନ କରି ସେ ଯାଇକି ଚୁପଚାପ ଶୋଇପଡ଼ିଲା। ପ୍ରଥମ ଦିନ ଆଉ ସେକେଣ୍ଡ ଦିନ, 2 ଦିନ ଯାକ ତାକୁ ଗୋଟେ ଅଲଗା ପ୍ରକାର ଗୋଟେ ଦୁର୍ଗନ୍ଧ ତାକୁ ଗୋଟେ ଆଉ ସେ ତା ତଳ ରୁମ୍ରୁ ଆସିଲା ଭଳି ଲାଗୁଥିଲା। ଆଉ ସେଇ ରୁମ୍ ବିଷୟରେ ବି ସେ ସେଇ ଆଖପାଖ ଲୋକଙ୍କୁ ପଚାରି ବୁଝିଥାଏ ଯେ ଏମିତି କ'ଣ ଗୋଟେ ରାତିରେ ଦୁର୍ଗନ୍ଧ ଆସୁଛି। ରୁମ୍ ବିଷୟରେ କେହି କିଛି କହିପାରୁନଥାନ୍ତି। ତାପରେ ସେ ଭାବିଲା ଶୋଇ ହେଉନି, ଦୁର୍ଗନ୍ଧ ହେଉଛି। ପରଫ୍ୟୁମ୍ ରଖିଥିଲା, ସେ ପରଫ୍ୟୁମ୍ ଟିକେ ଚାରିଆଡ଼େ ଘର ସାରା ପକାଇ ଦେଇକି ଶୋଇବାକୁ ଲାଗିଲା। ତାପରେ ସେ ରୁମ୍ ପରଫ୍ୟୁମ୍ ପକାଇ ଶୋଇବାକୁ ଲାଗିଲା। ତାପରେ କିଛି ସମୟ ସେ ଶୋଇଛି କି ନାହିଁ, ହଠାତ୍ ତା ବେଡ଼୍ ଧୀରେ ଧୀରେ ପୁରା ହଲିବାକୁ ଲାଗିଲା। ସେ ଘୋଡ଼ି ଘାଡ଼ି ଶୋଇଛି, ତା ଖଟ ସହିତ ସେ ପୁରା ହଲଉଛି। ସେ କ'ଣ ଏମିତି ହେଉଛି? ହଠାତ୍ ସେ ଉଠି ପଡ଼ିକି ଆଉ ସେ ଘୋରି ହେଇ ଶୋଇଛି, ତା କାନ ପାଖରେ କିଏ ଗୋଟେ କହୁଛି ଯେ ଏ ଘର ତୋର ନୁହେଁ, ଏ ଘର ମୋର। ଏଇଭଳି ସାଉଣ୍ଡ ତାକୁ ପୁରା ବାରମ୍ବାର ଶୁଣିବାକୁ ଲାଗିଲା। ଆଉ ଏସବୁ ଦେଖି ରାହୁଲ ଭୟରେ ଚିତ୍କାର କଲା। ଚିତ୍କାର କରୁଥାଏ ଆଉ ଚିଲଉଥାଏ, କିନ୍ତୁ ତା ଭଏସ୍ ତା ପାଟିରେ ହିଁ ରହିଯାଉଥାଏ, କିନ୍ତୁ ତା ଭଏସ୍ ଟୋଟାଲି ବାହାରକୁ ଶୁଭୁନଥାଏ। ଏମିତି ହେଇ ହେଇ ରାତି ସାରା କିଛି ଘଟଣା, କିଛି ଘଟଣା ହିଁ ଘଟଣା ଘଟୁଥାଏ ଆଉ ସକାଳ ହେଇଗଲା। ତାପରେ ସେ ତା କଲେଜ ଫ୍ରେଣ୍ଡମାନଙ୍କୁ ସବୁ, ଯେଉଁ ପାଖାପାଖି ଫ୍ରେଣ୍ଡ ଥିଲେ, ତାର ସବୁ ଫ୍ରେଣ୍ଡ ହେଇଯାଇଥିଲେ, ସେମାନଙ୍କୁ ସବୁ କଲ୍ କରିକି ବୁଝିଲା ଯେ ଏ ବିଲ୍ଡିଂ ବିଷୟରେ କିଛି ଜାଣିଛ ସାଙ୍ଗମାନେ? ସେ ବିଲ୍ଡିଂର ଆଖପାଖ ସାଙ୍ଗମାନଙ୍କୁ, ତା କଲେଜ ସାଙ୍ଗମାନଙ୍କୁ ସେ ଫୋନ୍ କରି ପଚାରି ବୁଝିଲା। ବିଲ୍ଡିଂ ବିଷୟରେ ପଚାରି କିଛି ତଥ୍ୟ ସଂଗ୍ରହ କଲା। ସେ ଜାଣିବାକୁ ପାଇଲା ଯେ ଏ ଘରେ 10 ବର୍ଷ ପୂର୍ବରୁ ଗୋଟିଏ ମର୍ଡ଼ର କେସ୍ ହେଇଥିଲା। ଏଇ ମର୍ଡ଼ର କେସ୍ରେ ଗୋଟେ ଷ୍ଟୁଡେଣ୍ଟ ବି ଏମିତି ଘର ଭଡ଼ା ନେଇଥାଏ ଆଉ ତା ଲାସ୍‌ଟି ସେଇ କିଚେନ୍ ରୁମ୍ରେ ମିଳିଥାଏ। ଆଉ ସେଇ ଡେଡ଼୍ ବଡ଼ିଟା ରାହୁଲ ରହୁଥିବାର ତଳ ରୁମ୍ରେ ହିଁ ମିଳିଥିଲା। ଏଇସବୁ ଦେଖି ରାହୁଲ ପୁରା ଭୟଭୀତ ହୋଇଯାଇଥିଲା ଯେ ତା ସହିତ ଏମିତି କିଛି ଘଟିବ ସେ କେବେ ଭାବିନଥିଲା। ହେଲେ ସେ ଗୋଟେ ଗରିବ ଘରର ପିଲା ଥିଲା, କାରଣ ବାପା ପଠାଇଥିବା ସବୁଯାକ ପଇସା ସେ ଘର ମାଲିକକୁ ଦେଇସାରିଥିଲା, ଆଗୁଆ ଦେଇସାରିଥିଲା। ଯେହେତୁ ଏତେ ଘଟଣା ପରେ ବି ସେ ଘର ଛାଡ଼ିବା ତା ପାଖେ ସମ୍ଭବ ନଥିଲା, କାରଣ ତା ପରୀକ୍ଷା ପାଖେଇ ଆସୁଥିଲା। ଆଉ ସେ ସେଠୁ ଘର ଭଡ଼ା ଛାଡ଼ିଦେଲେ ଆଉ କେଉଁଠି ଘର ଭଡ଼ା ନେଇକି ରହିବାର ତା ପାଖେ କ୍ଷମତା ନଥିଲା। ଯେମିତି ସେମିତି ହଉ ସେ ଚଳିଗଲା। ଏମିତି ସବୁଦିନ କିଛି ନା କିଛି ଘଟଣା ଘଟୁଥାଏ, ତାପରେ ବି ସେ ସେ ଘରେ ରହୁଥିଲା, କାରଣ ତାର ଗୋଟେ ଲକ୍ଷ୍ୟ ଥିଲା, ସେ ସେ ପାଠ ପଢ଼ିକି ଚାକିରି କରିବ। ତେଣୁ ଗୋଟେ ଦିନ ରାତିରେ ଶୋଇଥାଏ। ରାତି 2ଟା ସମୟ ହୋଇଥାଏ ଆଉ ବହୁତ ଗରମ ବି ହେଉଥାଏ ସେଦିନ। ଆଉ ସେ ଗରମ ଯୋଗୁଁ ହଠାତ୍ ରାହୁଲରୁ ନିଦ ଭାଙ୍ଗି ଯାଇଥାଏ। ନିଦ ଭାଙ୍ଗିଛି ମାନେ ସେ ଜାଣିଛି ସବୁଦିନ ଘଟଣା ଘଟୁଛି, ମାନେ ସେଦିନ ବି ସେଦିନ କିଛି ନା କିଛି ଘଟଣା ଘଟିବ। ତାପରେ ସେ ମୋବାଇଲ ଧରିକି ଏମିତି ମୋବାଇଲ ଦେଖୁଥାଏ। ହଠାତ୍ ତାର କାନ୍ଥରେ ଲାଗିଥିବା ସେଇ 100 ପାୱାରିଆ ବଲ୍ଟି ହଠାତ୍ ଧପ୍ ଧପ୍ ହେବାରେ ଲାଗିଲା। ଆଉ ରାହୁଲ ଜାଣି ସାରିଥିଲା ଯେ ଆଜି ବି ତା ସହିତ କିଛି ଘଟିବ। ଲାଇଟ୍ ଧପ୍ ଧପ୍ ହେବା ସହିତ ପାଖରେ ଥିବା ମିରରରେ କୌଣସି ଏକ ଡେଡ୍ ବଡ଼ିର ମୁହଁ ମଧ୍ୟ ଦେଖାଯାଇଥିଲା। ରାଜୁ ଦେଖି ଏହା ପୁରା ଭୟରେ ଥରିବାକୁ ଲାଗିଥିଲା ଆଉ ସେ କାନ୍ଦିବାକୁ ଲାଗିଥିଲା। ତାପରେ ସେ ରୁମ୍ର କାନ୍ଥ ସାରା ପୁରା ରକ୍ତରେ ଜୁଡ଼ୁବୁଡ଼ୁ ହେଇ ରକ୍ତ ସବୁ ତା ରୁମ୍ ସାରା ବୋହିବାକୁ ଲାଗିଥିଲା। ଏସବୁ ଦେଖି ରାହୁଲ ଛାନିଆ ହୋଇକି କାନ୍ଦୁଥାଏ, କାନ୍ଦିକି ଚିତ୍କାର କରୁଥାଏ, କିନ୍ତୁ ତା ଚିତ୍କାର କାହାରିକି ମଧ୍ୟ ଶୁଭା ଯାଉନଥାଏ। ତାପରେ ସେ ବେଡ଼୍ରେ ସେ ଘୋଡ଼ି ଗାଡ଼ି ହେଇକି ଯେତେବେଳେ ଶୋଇଥାଏ, ସେ ନିଜକୁ ନିଜ ଅନୁଭବ କଲା ଯେ ତା ପାଖରେ ଆଉ ଗୋଟେ କିଏ ଶୋଇଲା ପରେ ତାକୁ ଅନୁଭବ ହୋଇଥାଏ। ତାପରେ ସେ ଭୟରେ କିଛି ଉପାୟ ନ ପାଇ କାନ୍ଦି କାନ୍ଦି କହୁଥାଏ, "ତୁମେ କିଏ? ତୁମେ କ'ଣ ଚାହୁଁଛ? କାହିଁକି ମୋତେ ହଇରାଣ କଲ?" ଏସବୁ ଶୁଣି ସେ ରୁମ୍ଟା ସାରା ଗୋଟେ ଶବ୍ଦରେ କମ୍ପି ଉଠୁଥିଲା ଯେ ମୋ ପ୍ରତି ଅନ୍ୟାୟ ହେଇଛି, ମୁଁ ନ୍ୟାୟ ଚାହେଁ, ମୁକ୍ତି ଚାହେଁ, ଆଉ ମୋତେ ଯେ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ମୁଁ କାହାକୁ ଛାଡ଼ିବିନି। ଏମିତି ଘଟଣା ଘଟଣାରେ ସେଦିନ ରାତି ବି ପାହିଗଲା। ତା ପରଦିନ ସକାଳୁ ସକାଳୁ ଉଠି ଆଉ ରାହୁଲ ସବୁ ସାଙ୍ଗମାନଙ୍କୁ ଧରିକି ମର୍ଡ଼ର କେସ୍ ବିଷୟରେ କଥାବାର୍ତ୍ତା ହେଇ କିଛି ତଥ୍ୟ ସଂଗ୍ରହ କଲା, ପ୍ରମାଣ ସଂଗ୍ରହ କଲା ଆଉ ତାକୁ ନେଇକି ପୋଲିସ ଥାନା ଯାଇ ପୋଲିସକି କହିଲା। ଆଉ ପୋଲିସ ଆସି ସେ ବିଲ୍ଡିଂକି, ଟୋଟାଲ ବିଲ୍ଡିଂକି ସର୍ଚ୍ଚ କଲା। ଆଉ ସେ ତଳ ରୁମ୍ କଥା ବି ମଧ୍ୟ ରାହୁଲ କହିଥିଲା। ସେ ତଳ ରୁମ୍ ଖୋଲି ତାଲା ଭାଙ୍ଗିକି ଯେତେବେଳେ ପୋଲିସ ଦେଖିଲା, ସେଇଠୁ ସେ ପ୍ରମାଣ ପାଇଲା ଯେ ସେ ମର୍ଡ଼ର କେସ୍ରେ ଘର ମାଲିକର ହିଁ ହାତ ଅଛି। ତାପରେ ପୋଲିସ ପ୍ରମାଣ ଅନୁଯାୟୀ ସେ ଘର ମାଲିକକୁ ଆରେଷ୍ଟ କଲା। ଯେଉଁଦିନ ଏସବୁ ଘଟଣା ଘଟିଲା, ଘର ମାଲିକ ଆରେଷ୍ଟ ହେଲା, ସେଇଦିନ ରାତିରେ ରାହୁଲ ଶୋଇଥାଏ। ତାକୁ ନିଦ ହେଉନଥାଏ, କାରଣ ସେ ଜାଣିଥାଏ ତା ସହିତ ସବୁଦିନ କିଛି ନା କିଛି ଘଟୁଛି ଆଉ ସେଦିନ ବି କିଛି ଘଟିବ। ଏମିତି ଭାବିକି ଶୋଇଥାଏ। କିନ୍ତୁ ସେଦିନ କୌଣସି ବି ଡିଷ୍ଟର୍ବାନ୍ସ ନଥିଲା କି ଖଡ଼ ଖାଡ଼ ଧଡ଼ କୌଣସି ବି କିଛି ବି ନଥିଲା। ସବୁ ନର୍ମାଲ ଥିଲା ଆଉ ସାଇଲେଣ୍ଟ ଥିଲା। ସେ ସେଦିନ ପୁରା ଆରାମସେ ଶାନ୍ତିରେ ଶୋଇଥିଲା। ସବୁ ଯେମିତି ଠିକ୍ ଠାକ୍ ଥିଲା, ଭୟର କୌଣସି ବି କିଛି ନଥିଲା। ସେଇଦିନ ଠାରୁ ରାହୁଲ ସେଇଦିନ ଶାନ୍ତିରେ ରହିକି ପାଠ ପଢ଼ିଥିଲା ଆଉ ତା'ର ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚିଥିଲା। ଆଉ ସେ ସବୁଦିନ ଗୋଟିଏ କଥା ମନରେ ରଖିଥାଏ ଯେ ଲୋକ ମରିଗଲା ପରେ ବି ନ୍ୟାୟ ପାଇଁ ଏମିତି କିଛି କରିପାରନ୍ତି। କାହାଣୀଟି କେମିତି ଲାଗିଲା, ଆମକୁ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ୟାଠୁ ଭଲ ଭଲ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ କାହାଣୀ ଛାଡ଼ିବେ ତ ଆପଣ ସାଙ୍ଗେ ସାଙ୍ଗେ ଶୁଣିବେ ନୂଆ ନୂଆ କାହାଣୀ, ହରର ଷ୍ଟୋରି। ନମସ୍କାର।